रे किसो शिशु ममैव पुरत रुष्टच्च पृष्ठकथ। ए क्षत्रि परशुराम वीरवर परशुराम जान घंटा परशुराम। अनन्य श्रीक्षेत्रर परंपरा श्रीजगन्नाथ संस्कृतिरे प्रतिफलित प्रभु श्रीराम ओ श्रीकृष्णक मानवीय लीला, जार उदाहरण हेउछि श्रीक्षेत्रर साहिजात परंपरा। रामनवमीरु वैशाख कृष्णपक्ष प्रतिपदा पर्यंत मुक्त मञ्चरे देखिबाकु मिलिबो साहिजात प्रदर्शन। प्रभु श्रीरामचन्द्रक जन्मठारु आरम्भ करि रावणबद्ध पर्यंत विषयवस्तुकु नेइ श्रीक्षेत्रर सात साहिरे जागाघर फिंडियामानक द्वारा प्रदर्शित हेब साहिजात। श्रृंखलित भावे साहिजातकु समापन करिबा सात साहि मुरबी जिला ओ श्रीमन्दिर प्रशासन पक्षरु मिलित बैठक शेष होइछि। चलित वर्ष रावण चरित्रे अभिनय करछन्ति चंपागढ़ जागार भिंडिया अभिषेक प्रतिहारी, सेबडे परशुराम चरित्रे प्रथम थर पई अभिनय करछन्ति तापंग जागार मधुसूदन खुंटिया। रावणर एटा प्रथम एक्सपीरियंस प्रथम वंश आउ या पई बहुत कष्ट करिया पडिबो, तो सेथिपई 4 मास पूर्वरु आमे पूरा सचट नियम रे निष्ठारे एटा करिया पडिबो। बंधिया गले एक्सरसाइज होची मुख्य, या भितर एक्सरसाइज न होले किछि होबनि, तो सेथिपई आमे प्रिपेयर हेबाक पडे 4 मास पूर्वरु। एटा हमर 12 वर्ष पर गोटे गोटे जागा को हमर बंटा हेकि आसे। एही वर्ष हमर तापंग जागा आइछि परशुरामटा। ଆମ ତାପଞ୍ଚାୟ ତରଫରୁ ସକାଳ ବେଳେ ବନ୍ଧୁ ହେଉଛନ୍ତି ବିଶ୍ୱନାଥ ଶୁଆର, ରାତିବେଳା ବନ୍ଧୁ ହେଉଛି ମୁଁ। ଆମ ରାତିବେଳାଟା ହେଲା ଆମ ଜଗନ୍ନାଥ ନୀତି ସାଙ୍ଗେ ନୀତି ଯିବୁ ଡାକିଲେ ଗୋଟେ ପରସେଇ ମାନେ ବାଲି ସେଇ ଯାଇକି ଆମେ ବୁଲାବୁଲି କରିବାଟା ହେଲା ଆମ କରୁଛୁ ସେଇଟା କାମଟା। ସେଇଥିପାଇଁ ଆମର ଏଇଟା ବହୁତ ଜାଗା ଭିତରେ ବର୍ତ୍ତମାନ ଯେତେ ଜଣ ପିଲା ଥାଆନ୍ତି ସମସ୍ତ ଭିତରେ ବଛା ହେଇକି ଏଇଟା ବର୍ତ୍ତମାନ ଦିଆଯାଏ। ଏଇଟା ହେଭି ପରିଶ୍ରମର କାମ ଏଇଟା, ଏହା ପାଇଁ ଗୋଟେ ମିନିମମ 10 ଘଣ୍ଟା ଏକ୍ସରସାଇଜ୍ କରିବାକୁ ପଡ଼ିବ। ପରମ୍ପରା ଅନୁସାରେ ପୁରୀର ସର୍ବପୁରାତନ ସାହି ବା ଶ୍ରୀମନ୍ଦିର ନିକଟରେ ଥିବା ସାତ ସାହିଗୁଡ଼ିକ ପକ୍ଷରୁ ସାହିଜାତ ପ୍ରସ୍ତାବ ଆଗତ ହୋଇଥାଏ। କାଳିକା ଦେବୀ, ଗୋଡ଼ଭାଡ଼ା, ହରଚଣ୍ଡୀ, ମାର୍କେଣ୍ଡେଶ୍ୱର, ଦୋଳମଣ୍ଡପ, ବାଲି ଓ କୁଣ୍ଡେଇବେଣ୍ଟ ସାହିରୁ ମେଢ଼ ବାହାରିଥାଏ। ଆମର ରାମନବମୀରୁ ଯାତ୍ରା ଆରମ୍ଭ ହୁଏ। ଦୋଳମଣ୍ଡପ ସେ ଲଙ୍କାପୋଡ଼ି ରାବଣର ଆମ ଦୋଳମଣ୍ଡପ ସେହି ତରଫରୁ ଯେଉଁ ବାଦି ସାହିକି ଆମେ ଯିବୁ ସେଇଟା ହେଉଛି ଆମର 5 ତାରିଖ। 30 କିଲୋ ମିନିମମ୍ ଧରନ୍ତୁ, ସାଜା ସୁଜା ସବୁ ଲାଗିଗଲେ ଆଉ 10-15 କିଲୋ ହୁଏ। ଘୁଙ୍ଗୁର ତ ଆମର ପ୍ରାକ୍ଟିସ୍ ହୁଏନି, ଘାଗୁଡ଼ିରେ ପ୍ରାକ୍ଟିସ୍ ହୁଏ, ଘୁଙ୍ଗୁର ସେଦିନ ପିନ୍ଧନ୍ତି। କୋଭିଡ୍ ପରେ ଏଇ ବର୍ଷ ଫ୍ରାଙ୍କଲି ପୁରା ଯାତ୍ରା ହେଉଛି, ତ ସେ ଯାତ୍ରାରେ ଆମର ଜାଗା ତରଫରୁ ରାବଣ ଏଥର ବାହାରୁଛନ୍ତି, ସେଇଟା ବାଲିସାହି ରାବଣ ଭାବେ ପରିଚିତ। ଆମର ବଧ ରାବଣ ବାହାରିବେ, ରାବଣ ବାହାରିବା ସାଙ୍ଗରେ ରାବଣ ସାଙ୍ଗରେ ପଟୁଆର ରହିବେ, ଅସୁର ରହିବେ, 8 ଜଣ ଅସୁର ରହିବେ। ତା ସହିତ ଆମର ଇଷ୍ଟ ଦେବତା ଯେଉଁ ଆମ ଜାଗାରେ ଅଛନ୍ତି ନୃସିଂହ, ସେ ନୃସିଂହ ମେଢ଼ ହେଉଛନ୍ତି। ତାପରେ ଆମର ନାଗା ବାହାରୁଛନ୍ତି, ଦୁର୍ଗା ମେଢ଼ ବାହାରୁଛନ୍ତି, ନବଶିରା ବାହାରୁଛନ୍ତି, ତାପରେ ବୀରକର୍ଣ୍ଣ ବାହାରୁଛନ୍ତି। ଏଭଳି ଭାବରେ ବହୁତ ଜିନିଷ ବାହାରୁଛି ଆମ ଜାଗାରୁ। ଏ ବର୍ଷ ସାହିଯାତ୍ରା ଶାନ୍ତି ଶୃଙ୍ଖଳା ଭାବେ ହେବ ବୋଲି ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଶ୍ରୀରାମ ନବମୀରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଆଜ୍ଞାମାଳ ପାଇ ରାମ ଓ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞରକ୍ଷା, ଶିବଧନୁଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ବନବାସ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ହନୁମାନ ଲୀଳା ଓ ରାବଣବଧ ଆଦି ସାହିଯାତ୍ରାରେ ପ୍ରଦର୍ଶିତ ହୋଇଥାଏ। ଶ୍ରୀରାମ ନବମୀ ପରେ ଦଶମୀଠାରୁ ସାହିଯାତ୍ରା ଗୁଡ଼ିକ ଆରମ୍ଭ ହୁଏ। ଯଜ୍ଞରକ୍ଷା କାରଣ ହେଉଛନ୍ତି ତ୍ରେତୟା ଯୁଗରେ, ଯେହେତୁ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବା ପାଇଁ ଭଗବାନ ସ୍ୱୟଂ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଇଏ ଯାଇଥିଲେ, ସେସବୁ ନୀତିଗୁଡ଼ିକ ରାମଙ୍କର ନୀତି ଦୀର୍ଘ ଦିବସ ପର୍ଯ୍ୟନ୍ତ, ଯାହା ଦଶମୀ ଠାରୁ ପୁନର୍ବାର ପୁଣି ହେଉଛନ୍ତି ପୁଷ୍ୟା ନକ୍ଷତ୍ରଯୁକ୍ତ କର୍କଟ ଯେତେବେଳେ ନକ୍ଷତ୍ର ପଡ଼ିବ ରାମାଭିଷେକ ପର୍ଯ୍ୟନ୍ତ, ଇଏ ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାନ୍ତି। ଗତକାଲି ଆମର ସର୍କିଟ ହାଉସରେ ଗୋଟେ ମିଟିଂ ହେଇଥିଲା, ଆମର ସବୁ ସାହି ଯାତ୍ରାର ଜାଗା ଆଖଳା ଲିଡର ମାନଙ୍କର ସାଙ୍ଗରେ, ସେଇଠି ଆମର ବ୍ଲାଇଣ୍ଡ ଡିପାର୍ଟମେଣ୍ଟ ବି ଥିଲେ। ଅର୍ ବହୁତ ଭଲ ଡିସ୍କସନ ହେଲା, ଯୋଉ ଯୋଉ ତାଙ୍କୁ ଦରକାର ପଡୁଛି ସାହି ଯାତ୍ରା ପାଇଁ, ଯେମିତି ରୋଡ ମେଣ୍ଟେନାନ୍ସ, ଲାଇଟିଂ ଆରେଞ୍ଜମେଣ୍ଟ, ଫାୟାର ଆରେଞ୍ଜମେଣ୍ଟ, ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ, ପୁଲିସ ଟ୍ରାଫିକ ଆରେଞ୍ଜମେଣ୍ଟ, ଭଲେଣ୍ଟିୟର ଆରେଞ୍ଜମେଣ୍ଟ, ସବୁ ପ୍ରକାର ଅଫିସର ମାନଙ୍କ ସାଙ୍ଗରେ ଡିସ୍କସନ ହେଲା। ଅର୍ ଗୋଟେ ଆମେ ଗ୍ରୁପ ବି ତିଆରି କରିଛୁ ହ୍ୱାଟ୍ସଆପ୍, ଯେଉଁଠି ସବୁ ପ୍ରକାର ଛୋଟା ମୋଟା ଇସ୍ୟୁ ଲୋକମାନେ ସେୟାର କରିପାରିବେ। ଅର୍ ମୁଁ ଆଶା କରୁଛି କି ଲାଷ୍ଟ ଟାଇମ୍ ଯେମିତି ସକ୍ସେସଫୁଲି ସାହି ଯାତ୍ରା କଣ୍ଡକ୍ଟ ହେଇଥିଲା, ଏହି ବର୍ଷ ବି ମହାପ୍ରଭୁଙ୍କର କୃପାରେ ଆମେ ସେଇଟା ବି କଣ୍ଡକ୍ଟ କରିପାରିବୁ। ସାତସାହି ଆଖଡ଼ା ତରଫରୁ ପ୍ରସ୍ତୁତି ଶେଷ ହୋଇଛି। ଚୈତ୍ର ଶୁକ୍ଲପକ୍ଷ ନବମୀରୁ ଆରମ୍ଭ ହେବାକୁ ଯାଉଛି ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।